ଆଜି ଆମେ ଆଲୋଚନା କରିବା କମ୍ପ୍ଲିଟ୍ ଆବର୍ସନ ଉପରେ। କମ୍ପ୍ଲିଟ୍ ଆବର୍ସନରେ ପେସେଣ୍ଟ ଆସିକି ଆପଣଙ୍କୁ କ'ଣ କହିବ, ଆଜ୍ଞା ମୋର 3-4 ମାସ କି 2 ମାସ କି କେତେ ମାସ ଗଡ଼ି ଯାଇଥିଲା, ହଠାତ୍ ମୋର ପେନ୍ ହେଲା, ଆଉ ତାପରେ ବ୍ଲିଡିଂ ହେଲା, ତାପରେ ଏମିତି ମାଂସ ଖଣ୍ଡେ କ'ଣ ଖସି ପଡ଼ିଲା, ବା ଗୋଟେ ପାଣି ମୁଣି ଭିତରେ କ'ଣ ମାଂସ ଖଣ୍ଡେ ଅଛି ସେଇଟା ଖସି ପଡ଼ିଲା। ସେତେବେଳେ ଆପଣ ଏବଂ ପେସେଣ୍ଟର କ'ଣ ହବ ନା ଆଉ ପେନ୍ ହବ ନାହିଁ, ବ୍ଲିଡିଂ ବେଶୀ ହବ ନାହିଁ। ତେଣୁ ଆପଣ ତାର ଯେତେବେଳେ ପରୀକ୍ଷା କରିବେ ସେତେବେଳେ କ'ଣ ହବ ନା ଭାଜାଇନାରେ ବ୍ଲିଡିଂ ବେଶୀ ନଥିବ। ଆଉ ୟୁଟେରସ୍ ଯେତେବେଳେ ପରୀକ୍ଷା କରାଯିବ ପର୍ ଭାଜାଇନା ଏକ୍ଜାମିନେସନରେ ସର୍ଭିକ୍ସର ସବୁ କ୍ଲୋଜ୍ ହେଇଯାଇଥିବ, ୟୁଟେରସ୍ ଟିକେ ଟାଣ ହେଇଯାଇଥିବ ଏବଂ ପିରିୟଡ଼ ଅଫ୍ ଆମେନିଆ ଠାରୁ ଛୋଟ ହେଇଯାଇଥିବ, ଆଉ ପେସେଣ୍ଟର ପେନ୍ ନଥିବ। ଆପଣ ଜାଣିଲେ ଯେ ଏଥିରେ କମ୍ପ୍ଲିଟ୍ ଆବର୍ସନ ହେଇଗଲା। ସେ କ୍ଷେତ୍ରରେ ଆପଣ ପେସେଣ୍ଟକୁ ହେଉଛି ପେନ୍ କିଲର ଦେବେ କିମ୍ବା ଯାହା ତାର ସିମ୍ପଟମ୍ ଅନୁସାରେ, ଯଦି ବ୍ଲିଡିଂ ହେଉଥିବ ବ୍ଲିଡିଂ ପାଇଁ ଟିକେ କିଛି ଔଷଧ ଦେବେ, ବା ପେସେଣ୍ଟ ଯଦି ଅତ୍ୟଧିକ ଆନିମିକ୍ ଥିବ ଆପଣ ତାର ହିମୋଗ୍ଲୋବିନ୍ ଷ୍ଟାଟସ୍ ଦେଖିକି ଦରକାର ପଡ଼ିଲେ ବ୍ଲଡ୍ ଦେବେ, ଯଦି ଡିହାଇଡ୍ରେସନ୍ ଥିବ ତାହେଲେ ସାଲାଇନ୍ ଦେବେ, ଏଇସବୁ ଟ୍ରିଟମେଣ୍ଟ ଦେବେ ତାକୁ। ଏବଂ ଯଦି ଆପଣ ଆହୁରି ବି ସନ୍ଦେହ ଅଛି ଅଲ୍ଟ୍ରାସାଉଣ୍ଡ କରିକି ଦେଖିବେ ଯେ ୟୁଟେରସ୍ର କ୍ୟାଭିଟି ପୁରା ଏମ୍ପ୍ଟି ଅଛି, ଏଇଟାକୁ କୁହାଯାଏ କମ୍ପ୍ଲିଟ୍ ଆବର୍ସନ। ଏବଂ ଏହା ସହିତ ଆପଣ କ'ଣ କରିବେ ନା ସଙ୍ଗେ ସଙ୍ଗେ ପେସେଣ୍ଟ ଯଦି ଆଗରୁ ଦେଖେଇ ନେଇଥିବ ସଙ୍ଗେ ସଙ୍ଗେ ତାର ବ୍ଲଡର ଗ୍ରୁପିଂ ଆଉ RH ଟାଇପିଂ କରିବେ। ଯଦି ବାହାରିଲା RH ନେଗେଟିଭ, ଆଣ୍ଟି ଗାମାଗ୍ଲୋବୁଲିନ୍ ଇଞ୍ଜେକ୍ସନ ଆପଣ 75 ମିଲିଗ୍ରାମ ଅର୍ 150 ମିଲିଗ୍ରାମ ଦେଖିକି ପେସେଣ୍ଟର ଆମିନୋରିଆ ହିଷ୍ଟ୍ରି ଶୁଣିକି ବଡ଼ କି ଲେଟ୍ ପ୍ରେଗନାନ୍ସି ଜାଣିକି ଆପଣ ସେଇ ଅନୁସାରେ ତାକୁ ଇଞ୍ଜେକ୍ସନ ଦେବେ।